ସିଏ ଡାହାଣୀ ହେଇକିରି ନାଗିଥିଲେ, ଗୁଣିଆ ହେଇକିରି ଝାଡ଼ିଲେ। ଆପଣ ଦେଖନ୍ତୁ, ବିଜେପି ସରକାର ଶାସନକୁ କ୍ଷମତାକୁ ଆସିବା ପୂର୍ବରୁ ଯେଉଁ ସ୍ୱଚ୍ଛତାର ଦ୍ୱାହି ଦେଇକିରି ଶାସନକୁ ଆସିଥିଲା, କଟନୀ ଛଟନୀ ହେବନି, ଚାଷୀମାନେ ତାଙ୍କର ହକ୍ ପାଇବେ, ଭାଗ ଚାଷୀମାନେ ଧାନ ଦେବାର ସୁଯୋଗ ପାଇବେ, ଧାନ ଅତି ସ୍ୱଚ୍ଛତାର ସହିତ ଗ୍ରହଣ କରାଯିବ, ଇଏ ବର୍ତ୍ତମାନ ଗୋଟେ ପ୍ରହସନରେ ପରିଣତ ହେଇଛି। ଆପଣ ଦେଖନ୍ତୁ ଯେ ଆପଣଙ୍କର ମଣ୍ଡି ହ୍ୟାଣ୍ଡେଲିଂ ଠାରୁ ପଇସା ଠାରୁ ଆରମ୍ଭ କରି, ଗନି ବ୍ୟାଗ ପଇସା ଠାରୁ ଆରମ୍ଭ କରି, ଧାନ ବାହାର ରାଜ୍ୟକୁ ଚାଲାଣ ପର୍ଯ୍ୟନ୍ତ ଏବଂ ଚାଷୀ ଧାନ ଯୋଗାଣରେ ଅବହେଳିତ ହେବା ପର୍ଯ୍ୟନ୍ତ ଇଏ ସରକାର ସମୟରେ ଗତ ସିଜିନରେ ଦେଖାଦେଲା। ତେଣୁ ବର୍ତ୍ତମାନ ସରକାର କହୁଛନ୍ତି ରବି ସିଜିନରେ ଆମେ ସ୍ୱଚ୍ଛତାର ସହିତ ଧାନ ସଂଗ୍ରହ କରିବୁ। ତେଣୁ ସେ ବାସ୍ତବତା ଠାରୁ ଦୂରତ୍ୱରେ ବହୁତ ଦୂରରେ ଅଛି। ତେଣୁ ସ୍ଲୋଗାନ ଶୁଣିବାକୁ ଟିକେ ଭଲ ଲାଗେ, କିନ୍ତୁ ବାସ୍ତବତା ଠୁ ଦୂରରେ ଅଛି। ଏ ବିଜେପି ସରକାର ସମସ୍ତ କାର୍ଯ୍ୟକ୍ରମରେ, ଧାନ ଯୋଗାଣ କାର୍ଯ୍ୟକ୍ରମରେ ଫେଲ୍। ନା, ପଇସାଟା ତ ପଠେଇଛନ୍ତି, ଠିକ୍ ଅଛି। ଚାଷୀଟି ତାର ଇଏ କଥାଟା, ସିଏ ଡାହାଣୀ ହେଇକିରି ନାଗିଥିଲେ, ଗୁଣିଆ ହେଇକିରି ଝାଡ଼ିଲେ। କଥା ଯେତେବେଳେ ନବୀନ ପଟ୍ଟନାୟକଙ୍କ ସମୟରେ ବିଧାନସଭାରେ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ହେଇଥିଲା ଯେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2900 ଟଙ୍କା କରିବା ପାଇଁ, ସେତେବେଳେ କେନ୍ଦ୍ର ସରକାର ଶୁଣିନଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ସେ ସରକାରକୁ ଆଇଛନ୍ତି, ସେ କଥାଟାକୁ କରିବାକୁ ସେ ବାଧ୍ୟ ହେଇଛନ୍ତି। ନଚେତ ଚାଷୀ ଅସନ୍ତୋଷ ଦେଖାଯିବ, ସେଇଥିପାଇଁ ସେ କରିବାକୁ ବାଧ୍ୟ ହେଇଛନ୍ତି। ତା ବାଧ୍ୟ ବି ହେଇଛନ୍ତି, ଲୋକ ବି ଚାଷୀମାନେ ପାଇଛନ୍ତି। ପୁଣି ବି କେତେକ ଜାଗାରେ ଦଲାଲଙ୍କ କତିରେ ପଇସା ପଡ଼ିଯାଇଛି, ଚାଷୀ ମଧ୍ୟ ପ୍ରକୃତ ପଇସା ପାଇନାହାନ୍ତି। ତେଣୁ ସରକାର, ଏ ସରକାର ସ୍ଲୋଗାନର ସରକାର, ଏ ସରକାର ଏ କାର୍ଯ୍ୟକ୍ରମରେ ବିଶେଷ ଭାବରେ ସଫଳ ହୋଇପାରିବେ ନାହିଁ।